ମରାର ମାଳିନୀ ନୀଳମ୍ବୁ ଚିଲିକା, ଯେଉଁ ନୀଳମ୍ବୁ ଚିଲିକାକୁ ଶୀତ ଦିନର ଆଗମନ ହେଲେ ଦେଶ ବିଦେଶରୁ ମାଇଲ ମାଇଲ ଦୂର ଅତିକ୍ରମ କରି ଛୁଟି ଆସନ୍ତି ବିଦେଶାଗତ ପକ୍ଷୀ। ଯେଉଁ ବିଦେଶାଗତ ପକ୍ଷୀମାନଙ୍କୁ ଦେଖିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକ ମଧ୍ୟ ଆସିଥାନ୍ତି। କିନ୍ତୁ ଏଇ ଯେଉଁ କୋଭିଡ଼ କଟକଣା ଏବଂ ଅଦିନିଆ ଲଗାଣ ବର୍ଷା, ସେଥିପାଇଁ ପକ୍ଷୀମାନେ ଯାହା ଅଳ୍ପ କିଛି ଅଂଶରେ ଆସିଛନ୍ତି ଗତ ବର୍ଷ ଅପେକ୍ଷା, କିନ୍ତୁ ପର୍ଯ୍ୟଟକମାନେ ଆସୁନାହାନ୍ତି, ଜମୁନାହିଁ ପର୍ଯ୍ୟଟକମାନଙ୍କର ଭିଡ଼। କିନ୍ତୁ ଯେଉଁ ଅଛନ୍ତି ପକ୍ଷୀ ସୁରକ୍ଷା କର୍ମୀ, ସେମାନେ ମଧ୍ୟ ସଜାଗ ଅଛନ୍ତି ଏବଂ ପକ୍ଷୀ ପ୍ରତି ଦୃଷ୍ଟି ରଖୁଛନ୍ତି। କିନ୍ତୁ ଯେଉଁ ପର୍ଯ୍ୟଟକମାନଙ୍କୁ ବୁଲିବା ପାଇଁ ଯେଉଁ ଡଙ୍ଗା ରଖାଯାଇଛି, ସେ ଡଙ୍ଗା ବର୍ତ୍ତମାନ କୂଳରେ ଲାଗି ରହିଛି। ନା ଆସୁଛନ୍ତି ପର୍ଯ୍ୟଟକ, ନା ଦେଖୁଛନ୍ତି ପର୍ଯ୍ୟଟକମାନେ ଏଇ ଚିଲିକାର ଅଭୟାରଣ୍ୟରେ ପକ୍ଷୀ ସମାଗମ। ଆମ ପାଖରେ ସିଏ ଅଛନ୍ତି ଜଣେ ପକ୍ଷୀ ସୁରକ୍ଷା କମିଟିର ସଦସ୍ୟ, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ଏ ବର୍ଷ, କେମିତି କେତେ ସଂଖ୍ୟାରେ ପକ୍ଷୀ ଆସିଛନ୍ତି ଚିଲିକାକୁ, ଆଉ କେତେ ଭେରାଇଟିର ପକ୍ଷୀ ଆସିଛନ୍ତି, କ'ଣ କହିବେ ଆଜ୍ଞା? ଅର୍ଗସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏ ଯେଉଁ ଚଳିତ ବର୍ଷ କେତେ ପକ୍ଷୀ ଚିଲିକାକୁ ଆସିଛନ୍ତି ଏବଂ ପର୍ଯ୍ୟଟକମାନେ କେତେ ସଂଖ୍ୟାରେ ଆସୁଛନ୍ତି? ଆଜ୍ଞା ଧନ୍ୟବାଦ। ଚଳିତ ବର୍ଷ ଚିଲିକାକୁ, ବିଶେଷ ସହିତ ମଙ୍ଗଳା ଯୋଡ଼ିକୁ, ବର୍ତ୍ତମାନ ସୁଦ୍ଧା 90,000 ଉର୍ଦ୍ଧ୍ୱ ବିଦେଶାଗତ ଏବଂ ଦେଶୀୟ ପକ୍ଷୀମାନଙ୍କ ଆଗମନ ଘଟିସାରିଲାଣି। ଏଥିମଧ୍ୟରେ 103 ପ୍ରକାର ପ୍ରଜାତି ଚିହ୍ନଟ କରାଯାଇଛି। ପର୍ଯ୍ୟଟକଙ୍କ ସଂଖ୍ୟା ଦେଖିଲେ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ପର୍ଯ୍ୟଟକଙ୍କ ସଂଖ୍ୟା ଆଶାତୀତ ଭାବରେ ହ୍ରାସ ପାଇଛି। ଏହାର ମୁଖ୍ୟ କାରଣ ହେଉଛି ବାତ୍ୟା ଜୱାତ, ଅଦିନିଆ ଲଗାଣ ବର୍ଷା ଏବଂ ସମ୍ଭାବ୍ୟ ଓମିକ୍ରନ୍ ଭ୍ୟାରିଏଣ୍ଟର ଭୟ ଯୋଗୁଁ। ତେଣୁ ପର୍ଯ୍ୟଟକମାନେ ମଙ୍ଗଳା ଯୋଡ଼ିରୁ ପ୍ରତି ବିତସ୍ପୃ ହୋଇଛନ୍ତି। ଆମେ ଯାହା ଦେଖୁଥିଲୁ ଯେ ଆପଣମାନଙ୍କର ଯେଉଁ ପର୍ଯ୍ୟଟକମାନଙ୍କୁ ବୁଲେଇକି ଚିଲିକା ପରିଭ୍ରମଣ କରାଇବା ଏବଂ ବିଦେଶଗତ ପକ୍ଷୀମାନଙ୍କୁ ଦେଖାଇବା ପାଇଁ ଆପଣମାନେ ଡଙ୍ଗା ପ୍ରସ୍ତୁତ କରିଛନ୍ତି, ଆପଣମାନେ ମଧ୍ୟ ସୁରକ୍ଷା କର୍ମୀ ହୁଅନ୍ତୁ କି ନୌକା ଚାଳକମାନେ ହୁଅନ୍ତୁ, ଡଙ୍ଗା ରେଡ଼ି କରିକି ପ୍ରସ୍ତୁତ ଅଛନ୍ତି, କିନ୍ତୁ ପର୍ଯ୍ୟଟକମାନେ ଆସୁନାହାନ୍ତି, କିଭଳି ଭାବରେ ଆପଣମାନେ ଯେଉଁ ପ୍ରସ୍ତୁତ ହୋଇଛନ୍ତି ସେଇଟାକୁ କିଭଳି ଦେଖୁଛନ୍ତି? ଆଜ୍ଞା ଦେଖନ୍ତୁ, କରୋନା ଯୋଗୁଁ 2019 ମସିହା ପରଠାରୁ ମଙ୍ଗଳା ଯୋଡ଼ି ପର୍ଯ୍ୟଟନ ଶିଳ୍ପ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛି ଏବଂ ଚଳିତ ବର୍ଷ ମଙ୍ଗଳା ଯୋଡ଼ିର ପର୍ଯ୍ୟଟନ ଶିଳ୍ପ ଅଣ୍ଟା ଶୈଳୀକି ଛିଡ଼ା ହେବା ପାଇଁ ସମସ୍ତେ ଆଶାବାଦୀ ଥିଲୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବିଭିନ୍ନ କାରଣ ଯୋଗୁଁ ଏବଂ ସମ୍ଭାବ୍ୟ ଉନ୍ମୀକରଣର ଆଶଙ୍କା ଯୋଗୁଁ ମଙ୍ଗଳା ଯୋଡ଼ି ପ୍ରତି ପର୍ଯ୍ୟଟକମାନେ ମୁହଁ ମୋଡ଼ୁଛନ୍ତି। କିନ୍ତୁ ସେଥିପ୍ରତି ଆମେ କରୋନା କଟକଣାକୁ କଡ଼ାକଡ଼ି ଅନୁପାଳନ କରି ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରିବା ପାଇଁ ଡଙ୍ଗାଗୁଡ଼ିକୁ ସୁସଜ୍ଜିତ ଭାବେ ରଖାଯାଇଛି ଏବଂ ଆମର ପ୍ରଶିକ୍ଷିତ ଗାଇଡ଼ ଏବଂ ବୋଟ୍ମ୍ୟାନ୍ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି ସ୍ୱାଗତ ପର୍ଯ୍ୟଟକଙ୍କୁ ସ୍ୱାଗତ ଅପେକ୍ଷାରେ। ଦେଖିବା ଗତ ବର୍ଷ ଅପେକ୍ଷା ଏ ବର୍ଷ ପକ୍ଷୀ ସଂଖ୍ୟା ହ୍ରାସ ପାଇଛି ନା ବୃଦ୍ଧି ପାଇଛି ବୋଲି ଆମେ କହିପାରିବା? ଚଳିତ ବର୍ଷ ଗତ ବର୍ଷ ଅପେକ୍ଷା ଆଶାତୀତ ଭାବରେ ପକ୍ଷୀମାନଙ୍କ ସଂଖ୍ୟା ମଙ୍ଗଳା ଯୋଡ଼ିରେ ହ୍ରାସ ପାଇଛି। ଏହାର କାରଣ ହେଉଛି ଅଦିନିଆ ବର୍ଷା ଫଳରେ ଚିଲିକାର ଜଳସ୍ତର ସାମାନ୍ୟ ବଢ଼ିଯାଇଛି, ତେଣୁ ପକ୍ଷୀମାନେ ଚିଲିକାର ଆଭ୍ୟନ୍ତରୀଣ ଅଞ୍ଚଳରେ ଅଧିକାଂଶରେ ବିଚରଣ କରୁଛନ୍ତି, ତେଣୁ ମଙ୍ଗଳା ଯୋଡ଼ିଠାରୁ ଦୂରେଇକି ରହିଛନ୍ତି ବର୍ତ୍ତମାନ ପକ୍ଷୀମାନେ। କେତେ ଭେରାଇଟିର ବର୍ତ୍ତମାନ ସୁଦ୍ଧା ଚିଲିକାକୁ ମଳା ମାନେ ନୀଳମ୍ବୁ ଚିଲିକାକୁ କେତେ ଭେରାଇଟିର ପକ୍ଷୀ ଆସୁଛନ୍ତି ଆଉ କେତେ ସଂଖ୍ୟାରେ ପକ୍ଷୀ ଆସୁଛନ୍ତି? ବର୍ତ୍ତମାନ ସୁଦ୍ଧା ପକ୍ଷୀ ସଂଖ୍ୟା 90,000 ଉର୍ଦ୍ଧ୍ୱ ଅଛି ଏବଂ 103 ଭେରାଇଟିର ପକ୍ଷୀ ବର୍ତ୍ତମାନ ଚିହ୍ନଟ କରାଯାଇଛି ଏପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ଯଦି ଦେଖୁଛୁ ପ୍ରାୟ ଗୋଟିଏ ପ୍ରକାରର ପକ୍ଷୀ ଏକାଧିକ ମାତ୍ରାରେ ଅଛନ୍ତି, ସେ ଯେଉଁଟାକୁ ଚିଲିକାର ନିଜର ବାସସ୍ଥଳୀ ବୋଲି ଭାବିକି ଅଛନ୍ତି, ମାନେ ସଦାସର୍ବଦା ବର୍ଷ ସାରା ମଧ୍ୟ ରହନ୍ତି, ସେଇଟାକୁ କେମିତି ଭାବରେ ଦେଖୁଛନ୍ତି? ନା, କିଛି ପକ୍ଷୀ ଚିଲିକାର ପରିବେଶ ଏବଂ ଏଠାରେ ପ୍ରଚୁର ଖାଦ୍ୟ ମିଳୁଥିବା ଯୋଗୁଁ ଏହାକୁ ନିଜର ବାସସ୍ଥଳୀ ଭାବେ ବିବେଚନା କରିଛନ୍ତି। ତେଣୁ ପୂର୍ବରୁ ଯେଉଁ ପକ୍ଷୀ ବିଦେଶାଗତ ବିବେଚନା କରାଯାଉଥିଲା ସେହି ପକ୍ଷୀ ବର୍ତ୍ତମାନ ଦେଶୀୟ ପକ୍ଷୀ ଭାବେ ପରିଗଣିତ ହେଉଛନ୍ତି, ଯେମିତି ଆପଣଙ୍କର ଗଡ଼ୁଇଟ, ପପଲ ମୋରେନ୍, ଏସବୁ ପକ୍ଷୀମାନେ ବର୍ତ୍ତମାନ ବର୍ଷସାରା ଆପଣ ଦେଖିବାକୁ ପାଇବେ ମଙ୍ଗଳା ଯୋଡ଼ିରେ। ନିଶ୍ଚିତ ଭାବରେ ସେ ଯାହା ଆମକୁ ବାର୍ତ୍ତା ଦେଉଥିଲେ ଅର୍ଗସ୍ ଟିଭିକୁ ଯେ ସେମାନଙ୍କର ଡଙ୍ଗା ପ୍ରସ୍ତୁତ ଅଛନ୍ତି, ବୋଟ୍ମ୍ୟାନ୍ ବି ପ୍ରସ୍ତୁତ ଅଛନ୍ତି ଏବଂ ଗାଇଡ଼୍ମ୍ୟାନ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି, କିନ୍ତୁ ପର୍ଯ୍ୟଟକ ଆସୁନାହାନ୍ତି। ଏଇ ଯେଉଁ କୋଭିଡ଼୍ ଗାଇଡ଼୍ମ୍ୟାନ୍ ସକାଶୁ ପର୍ଯ୍ୟଟକମାନେ ଆସୁନାହାନ୍ତି ଏବଂ କିଛି ପକ୍ଷୀ ମଧ୍ୟ ସେ ଆମକୁ ଯାହା କହୁଥିଲେ ନିଜର ବାସସ୍ଥଳୀ ଭାବିକି ନିଜକୁ ସୁରକ୍ଷିତ ମନେ କରିକି ଚିଲିକାରେ ବର୍ଷ ତମାମ ରହିଥାନ୍ତି ଏବଂ ପର୍ଯ୍ୟଟକ ମନ ମଧ୍ୟ ମୋଇଥାନ୍ତି ଏଇ ଯେଉଁ ବିଦେଶାଗତ ପକ୍ଷୀ ଏବଂ ଯେଉଁ ଏଇଠି ନିଜକୁ ସୁରକ୍ଷିତ ବନେଇକରି ଲୋକାଲ୍ ପକ୍ଷୀ ରହିଥାନ୍ତି, କିନ୍ତୁ ପର୍ଯ୍ୟଟକମାନଙ୍କୁ ବୁଲେଇବା ପାଇଁ ଯେଉଁ ବୋଟ୍ ରହିଛି, ଏ ଯେଉଁ ଗାଇଡ଼୍ମ୍ୟାନ୍ ମ୍ୟାନ୍ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଦୁର୍ବିସହ ସହିତ ଜୀବନଯାପନ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।